କାଶତଣ୍ଡିର ଧବଳ ଚାଦରରେ ସଜେଇ ହୋଇଛି ପରିବେଶ। ପ୍ରକୃତିର ମନୋରମ ଦୃଶ୍ୟକୁ ଦେଖିଲେ କବି ଭାବୁକ ସମସ୍ତଙ୍କ ମନରେ ନିଆରା ଉନ୍ମାଦନା। କାଶତଣ୍ଡି ଆବାହନ କରେ ମା ଜଗଜ୍ଜନନୀ ଦୁର୍ଗାଙ୍କୁ। ରେଙ୍ଗାଲିର ରାସ୍ତାରେ ନଦୀ ତୋଠାଠୁ ଆରମ୍ଭ କରେ ରାସ୍ତାଘାଟ ସବୁଠି କାଶତଣ୍ଡିର ସମ୍ଭାର। ହେଲେ କୌଣସି ଦେବାଦେବୀଙ୍କ ପୂଜାରେ ଲାଗି ନାହିଁ କାଶତଣ୍ଡି। ପାର୍ବଣ ଋତୁ ପୂର୍ବରୁ ଯେଉଁ ଆମର ଦଶହରା ପୂଜାର ବିଧି କାର୍ଯ୍ୟ ଆରମ୍ଭ ହୋଇଯାଏ ସେତିକିବେଳେ କାଶତଣ୍ଡି ଫୁଲ ପଡ଼ିଆ ଜମିରେ ଚାଷୀର ଏବଂ ଏ କାଶତଣ୍ଡି ଫୁଲ ଦେଖିବାକୁ ଧଳା ଅତି ସୁନ୍ଦର। ତାର ସମାହାରକୁ ନେଇ କବିମାନେ ଅନେକ ସାହିତ୍ୟ ସୃଷ୍ଟି କରିଛନ୍ତି। ଏବଂ ଋତୁ ବର୍ଷା ଏବଂ ଶରତ ଋତୁ ମଧ୍ୟରେ ଆମର କାଶତଣ୍ଡି ଫୁଲ ଯାହାକୁ ଆମେ କାଇଁସ ଫୁଲ ବୋଲି କହୁଛୁ ସେ ତାର ମାନେ ଶୋଭାବର୍ଦ୍ଧକ କରୁଛି। ଏବଂ ଆପଣ ଦେଖିବେ ବର୍ତ୍ତମାନ ମୁଁ ଯାଉଥିଲି ମଝିରେ ବି କେତେଟା ଜାଗାରେ ଦେଖିଲି ଏକଦମ ବହୁତ ବଢ଼ିଆ ଶୋଭାବର୍ଦ୍ଧକ ରହୁଛି। ମାନେ ସେଥିରୁ ଜଣାପଡ଼ୁଛି ଆମର ପାର୍ବଣ ଆରମ୍ଭ ହୋଇଗଲା। ସେ କାଇଁସ ଫୁଲ ପରେ ପରେ ଆମର ପାର୍ବଣ ସବୁ ଜିନିଷ ଗୁଡ଼ାକ ପୂଜା ଗୁଡ଼ାକ ଆରମ୍ଭ ହୋଇଯାଉଛି ଯାହାକି ଗଣେଶ ପୂଜା ଆମର ତାପରେ ବିଶ୍ୱକର୍ମା ପୂଜା ତାପରେ ଆପଣଙ୍କର ଦୁର୍ଗା ପୂଜା ଶାରଦୀୟ ପୂଜା ଏସବୁ ଗୁଡ଼ାକ ବର୍ତ୍ତମାନ ଆସିଯିବ। ତେଣୁ ସେ ଫୁଲର ବହୁତ ଗୁଡ଼େ ମାନେ ଦେଖିଲେ ପୁରା ସୁନ୍ଦର ଲାଗୁଛି ଏବଂ ସୌନ୍ଦର୍ଯ୍ୟକୁ ବଢ଼ାଉଛି। ଖିଲି ଖିଲି ହସୁଛି କାଶତଣ୍ଡି ଫୁଲ ଯାହା ପୃଥିବୀ ପୃଷ୍ଠକୁ ମାଙ୍କ ଆଗମନକୁ ସୂଚାଉଛି। ବାଟରେ ଯାଉଥିବା କବି ଭାବୁକଙ୍କୁ କିଛି ସମୟ ପାଇଁ ଅଟକାଇ ଦିଏ କାଶତଣ୍ଡି। ଲୋକଙ୍କୁ ଆନମନା କରିଦିଏ କାଶତଣ୍ଡି। କାଶତଣ୍ଡି ଫୁଟିଲେ ପାର୍ବଣର ପ୍ରକୃତ ବାସ୍ନା ବାରି ହୋଇପଡ଼ିଥାଏ। ଶାରଦୀୟ ଶୋଭାବର୍ଦ୍ଧନ ପାଇଁ ଆଣିଥାଏ ଅପୂର୍ବ ସମ୍ଭାର। ଜଗଜ୍ଜନନୀ ଆଗମନରେ ପୁଲକିତ ହେବ ଧରଣୀ ରାଣୀ। କାଶତଣ୍ଡି ଏହି ଧୋବ ଫରଫର କାଳିଚା ବିଛେଇ ଚାହିଁ ରହିଥାଏ ମାଙ୍କୁ। ଆଉ ଜହ୍ନ ଆସିଲେ କାଶତଣ୍ଡି ଫୁଲ ବେଶି ବେଶି ହସେ। କାଇଁସ ଫୁଲଟା ଆମେ ଯେନ୍ଟାକି ଆପଣ ଯାହାକି ସାହିତ୍ୟିକ ଭାଷାରେ କହୁଛନ୍ ଆମେ କାଇଁସ ବୋଲିକରି କହୁଛୁ। ସେଟା ଆମର ଯେତେବେଳେ ଫୁଟି ଯାଉଛି ଗୋଟେ ସୁନ୍ଦର ପାଣି ଟାଇପ୍ର ରହୁଛି ଯେନ୍ଟାକି ଆମେ ଦୁରିଆ ଦେଖିଲେ ଗୋଟେ ସମୁଦ୍ର ବାଗି ଜଣାପଡ଼ୁଛି। ସେ ଜିନିଷଟା ଆମର ପୁରୁଣା ଲୋକମାନେ କହେସନ୍ କି କାଇଁସ ଫୁଲ ଫୁଟିଲେ ମାଛିର ସଂଖ୍ୟା ବି କମିଯାଏସି ଆଉ ସେଟା ବହୁତ ସୁନ୍ଦର ଲାଗ୍ସି। ଜନ୍ମାଷ୍ଟମୀ ହେସି ଛୁଆମାନେ ଯେନ୍ ଘର ବନାସନ୍ ଧୂଲିରେ ଘର ବନାସନ୍ ଆଜ୍ଞା ତାର ସେ କାନ୍ଥରେ ଦେସନ୍ ସବୁ କାଇଁସ ଫୁଲଯାକ ବହୁତ ବଢ଼ିଆ ସୁନ୍ଦର ଦିଶି ଯାଇକିରି ଛୁଆମାନେ ଖେଲସନ୍। ଏଇଟା ବହୁତ ଭଲ ଜିନିଷଟେ ଗୋଟେ ଆସୁଛି ଆମର ଧରା ପୃଷ୍ଠରେ ଆସୁଛି ବହୁତ ଭଲ ଦିଶୁଛି। ଆଉ ପାର୍ବଣ ଋତୁର ସମ୍ଭାରରେ ସଜେଇ ହେଲାଣି ଧରଣୀ ନାରୀ। ମାଆଙ୍କ ଆଗମନରେ ଶରତ ଋତୁରେ କାଶତଣ୍ଡି ଫୁଲର ସମ୍ଭାରରେ ମାଆଙ୍କ ଆଗମନକୁ ଦ୍ୱିଗୁଣିତ କରିଲାଣି। ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।